ଏତେ କିଛି କହିନୁ, ମୁଁ ତତେ କିଛି କହିନି। ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି। ଏଇ ଭଲ ଲାଗି ପାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାଏ ରେ ହାଏ ମୁଁ ଗଲିଣି ମରି, ହାଏ ରେ ହାଏ ମୁଁ ଗଲିଣି ମରି। ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ହାଏ ରେ ହାଏ ମୁଁ ଗଲିଣି ମରି ଯେଉଁଟା ଲେଖିଛନ୍ତି ସୁବ୍ରତ ସ୍ୱାଇଁ ଏବଂ ଗାଇଛନ୍ତି ହ୍ୟୁମାନ ସାଗର ଦୀତ୍ରିକା, ବହୁତ ବଢ଼ିଆ ଗୀତଟିଏ। ଏବଂ ଧନ୍ୟବାଦ ଦେବି ମାଧବ ଭାଇ ନାମ ନୀଳ ମାଧବ ପଣ୍ଡାକୁ ଯେ ଗୀତକୁ ଏତେ ତର୍ଜମାର ସହିତ ନେଇ। କେମିତି ଆକର୍ଷଣ ପାଣିରୁ ପବନ ଯାଏ, ସବୁବେଳେ ଖୋଜୁଥାଏ, ଖାସ କିଛି ନାହିଁ କାରଣ। କେମିତି ଆକର୍ଷଣ ମାଟିରୁ ମହାକାଶ ମନ ଖାଲି ତତେ ଚାହେ, ମାନୁ ନାହିଁ କିଛି ବାରଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଶା ଜଗତର ସବୁଠୁ ବଡ଼ ପିକ୍ଚର ନୀଳମାଧବ ପଣ୍ଡାଙ୍କର ବିଜୁ ବାବୁ ଆସୁଛି ଆପଣମାନଙ୍କ ସାମ୍ନାରେ ବହୁତ ଜଲ୍ଦି। ସେଠି ଅଛନ୍ତି ଆମ ମେଗା ଷ୍ଟାର ଅପରିଷ୍ଟ ସାର୍ ଅନୁଭବ ମହାନ୍ତି ସାର୍। ମୋତେ ବହୁତ ମୁଁ ବହୁତ ଭାଗ୍ୟବାନ ଯେ ଏତେ ସୁନ୍ଦର ଗୀତଟି ଏମିତି ମୋତେ ମିଳିଛି। ନିଶ୍ୱାସ ମୋ ଆସିବ ଫେରି। ନମସ୍କାର, ମୁଁ ଦୀପ୍ତିରେଖା। ବିଜୁ ବାବୁ ଫିଲ୍ମର ଏବେ ବଢ଼ିଆ ରୋମାଣ୍ଟିକ ଗୀତ ଗୋଟେ ଡବ୍ କଲି, ଯେଉଁଟାକି ହ୍ୟୁମାନ ଭାଇଙ୍କର ମୋର ଗାଇଛୁ, ହାଇ ରେ ହାଇ ମୁଁ ଗଲିଣି ମରି। ବହୁତ ବଢ଼ିଆ ହେଇଛି ତାର କ୍ୟାଚ ଲାଇନ୍ଟା, ଯେଉଁ ଗୀତକୁ ଲେଖିଛନ୍ତି ସୁବ୍ରତ ସ୍ୱାଇଁ ଭାଇ ଆଉ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍।